ଅଡୁଆରେ ପ୍ରଣ ପ୍ରକାଶ ବବିଙ୍କୁ ଜବାବ ମାଗିଲେ ମା ଭଉଣୀ, କାହିଁକି ମିଳିନି ଘର ଓ ପାଣି। ଅକଳରେ ପଡ଼ିଲେ ପ୍ରଣ ପ୍ରକାଶ ଓରଫ ବବି ଦାସ। ମହିଳାଙ୍କ ପ୍ରଶ୍ନବାଣରେ ଥତ ମମ ହେଲେ ବବି। ରିୟାମାଳ ସଭାକୁ ଆସିଲେନି କର୍ମୀ। କୁଚିଣ୍ଡାରେ ବବି ଓ ରାଜେନ୍ଦ୍ର ଛତ୍ରିଆଙ୍କୁ ଜୋରଦାର ବିରୋଧ। ଛେଣ୍ଡିବଦରେ ଟଙ୍କା ବାଣ୍ଟି ଅକଳରେ ବିଜେଡ଼ି। ଆଉଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବିରୋଧର ଶିକାର ହୋଇଛନ୍ତି ସମ୍ବଲପୁର ବିଜେଡ଼ିର ଲୋକସଭା ପ୍ରାର୍ଥୀ ତଥା ବିଜେଡ଼ି ସଂଗଠନ ସମ୍ପାଦକ ପ୍ରଣ ପ୍ରକାଶ ଓରଫ ବବି ଦାସ। ବବିଙ୍କୁ ଦେବଗଡ଼ ଅଞ୍ଚଳର ମା ଭଉଣୀ ହିସାବ ମାଗିଛନ୍ତି। ଆଉ 24 ବର୍ଷ ସରକାରରେ ରହିବା ପରେ ଆମକୁ କାହିଁକି ଘର ପାଣି ପଟା ମିଳିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏ ଘଟଣା ହେଉଛି ଦେବଗଡ଼ ଜିଲ୍ଲା ରିୟାମାଳ ବ୍ଲକ ପଳସମା ଅଞ୍ଚଳର। ସଭାରେ ଯୋଗ ଦେଇଥିଲେ ବବି ଦାସ, ହେଲେ ବବିଙ୍କ ସଭାକୁ ଲୋକେ ଆସିଲେନି। ଦେଖନ୍ତୁ କେମିତି ସଭାସ୍ଥଳରେ ପଡ଼ିଛି ଖାଲି ଚେୟାର। ଆଉ ସଭାକୁ ତୁରନ୍ତ ସାରି ବବି ଦାସ ମଞ୍ଚରୁ ଗଲାବେଳେ ବବିଙ୍କୁ ଘେରିଗଲେ ମହିଳା ଆଉ ମାଗିଲେ ଜବାବ। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଏ ହେଉଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଆଉ ଏଠି ବବିଙ୍କ ସଭାରେ ଯୋଗ ଦେବା ପାଇଁ କେମିତି ଲୋକଙ୍କୁ ବିପଦଜନକ ଭାବେ ଟ୍ରକ୍ ଓ ଡାଲା ଅଟୋରେ ବୁହା ଯାଉଛି। କେବଳ ଲୋକ ବୁହା ଯାଇନି, ବରଂ ସଭାକୁ ଆସୁଥିବା ଲୋକଙ୍କୁ ଖୁଲମ ଖୁଲା ଟଙ୍କା ବଣ୍ଟା ଯାଉଛି। ବିଜେଡି ପକ୍ଷରୁ ଚାଲିଥିବା ଏପରି ଖୁଲମ ଖୁଲା କାର୍ଯ୍ୟ ଉପରେ ଆକ୍ସନ ନେବେ ତ ନିର୍ବାଚନ କମିଶନ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। କେବଳ ଦେବଗଡ଼ ଛେଣ୍ଡିପଦା ନୁହେଁ, କୁଚିଣ୍ଡାରେ ମଧ୍ୟ ସମାନ ସ୍ଥିତି। କୁଚିଣ୍ଡା ବାମରରେ ବବିଙ୍କ ସଭାକୁ ଆସିଲେନି ଲୋକେ, ଆଉ ଏଠି ବି ଚେୟାର ଖାଲି। ସେପଟେ ବବି ଓ ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କୁ 70 ପଞ୍ଚାୟତବାସୀଙ୍କ ଜୋରଦାର ବିରୋଧ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଜୋର ଧରିଲା ଦାବି। ଦୁଃଖ ଲାଗୁଛେ ଯେ ଅଲଗା ଦଳରୁ ଆଣିକିରି ଇନା ବିଧାୟକ ପ୍ରାର୍ଥୀ ଘୋଷଣା କରି ଦିଆଗଲା, ତାଙ୍କୁ ଆମେ ଗ୍ରହଣ କରବାର୍ ଲାଗି ରାଜି ନାଇଁନ। ଆଉ ଆଗାମୀ ଦିନରେ ଆମେ ଦେଖୁ ଇନା ବହୁତ କର୍ମୀ ଆଜ ସଂଗଠିତ ହେଇଛୁଁ ଯେ ତାଙ୍କୁ ବିଧାୟକ ପ୍ରାର୍ଥୀ କରାନିଯାଉ। ଆମଦାନୀ ପ୍ରାର୍ଥୀ ଦରକାର ନିଅ, ଯେହେତୁ ଆମର ଦଳରେ ବି 7-8ଟା ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କର ଭିତରୁ କାହାକେ ଦେଇଥିଲେ ଠିକ୍ ଅଛେ, ଦଳୀୟ ଲୋକ ବୋଲିକିରି ଆମେ ସମର୍ଥନ କରିଥିଲୁ। ଆମର କୁଚିଣ୍ଡା ଯେନ୍ ବିଧାୟକ ପ୍ରାର୍ଥୀ ଥିଲେ ତାଙ୍କୁ ମାନେ ଦଳ ଟିକେଟ୍ ନି ଦେଇକିରି ଆମର କଂଗ୍ରେସରୁ ଆସିଥିବା ରାଜେନ୍ଦ୍ର ଛତ୍ରିଆକୁ ଇନେ ଦଳ ଟିକେଟ୍ ଦେଇଛେ, ସେଥିର୍ଲାଗି ଆମେ ସମସ୍ତେ ଏକଜୁଟ ହେଇଛୁ ଯେ ତାର୍ ଲାଗି ଆମେ ଇଏ କରି ନାଇଁପାରୁ। ଆଉ ସେ ରାଜେନ୍ଦ୍ର ଛତ୍ରିଆ ଇ ମାର୍କେଟ୍ରେ 40,000 ଭୋଟ୍ରେ ହାରବେ। ଆଉ ଯଦି ରାଜେନ୍ଦ୍ର ଛତ୍ରିଆ କେ ଟିକେଟ୍ ଦେଲେ ନାଇଁ ମିଲେସନ୍, ତ ଯଦି ଆମର କିଶୋର ନାକି ଆମେ ଚାହୁଁଛୁ, ଯଦି ନାଇଁ ଦେବେ ବେଲେ ଆଗାମୀ ଦିନ୍କେ ଆହୁରି ବିରୋଧ ହେବା। 1-2ରେ ଯଦି ରାଜେନ୍ଦ୍ର ଛତ୍ରିଆକେ ଟିକେଟ୍ ଦେବେ ବେଲେ ଆମର ଯିଏକି ବବି ଭାଇ ଉଠିଛନ୍ ତାଙ୍କୁ ବି ବହୁତ ତକଲିଫ ପଡ଼ବା। ଏଠାରେ ବିକାଶ ଓ ରୂପାନ୍ତରଣର ବାହାସ୍ଫୋଟ ମାରୁଥିବା ବିଜେଡ଼ିକୁ ଓ ବିଜେଡ଼ି ପ୍ରାର୍ଥୀଙ୍କୁ ସବୁଆଡ଼େ ବିରୋଧ। ଆଉ ଲୋକଙ୍କ ପ୍ରଶ୍ନ, 24 ବର୍ଷରେ କରିଛ କ'ଣ? ଦେବଗଡ଼ରୁ ସ୍ନିଗ୍ଧ ଚନ୍ଦନ ଦାସ, ଛେଣ୍ଡିପଦାରୁ ଅବିନାଶ ଦାସ, କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଓ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।